गाइज वेलकम टू माय चैनल रानी लाइफस्टाइल। पवित्र शीतल षष्ठी उपलक्षे आपण मानक अनेक अनेक शुभेच्छा और शुभकामना। चलतु जीवा पानी तोड़िया जीवा, फिर राति बरजात्री भी जीवा, पूरा बाहागर को मजा मस्ती एंजॉय करिया। चलतु एबे देखंतु आपण माने हमर बर्धर आसुचंती बर को निमंत्रण करिया। आमर पानी तोड़ाई जाऊँ बहुत सारा लोग खराटा बहुत जोर होती। वीडियो ये आपण मैंने देखिपे आम मैंने पानी तले आसी शनि मंदिर में पहुँची जाइछु। एबे से माने ठाकुराणी गाधुंट पानी तोलिक नापी। चलो देखिपे केते सारा लोक मैंने खुशी देखो आमर ये पानी तोला चलती बारिक आनी कम कर चलते। मैंने खाइबार सब लोग खुशी गले आमर बरजात्री देखते पिलाମାନଙ୍କର କେତେ ସାରା ଆଗ୍ରହ ନାଚ ଭିତରେ ପୁରା ମଜି ଦେଇଛନ୍ତି ପିଲାମାନେ। पालिकी आमर आसुँच देवदेव महादेव देखिपे केते सुंदर पालिकी सजाई महादेव ठाकुर जाती बर बेश आसी।
ଆମର ଓଡ଼ିଆ ପରମ୍ପରାରେ ଅଛି ବାଟବରଣୀରେ ପୁଅକୁ ଦହି ଖୁଆଇଲେ ଠିକ୍ସେ ଯେମିତି ଆମର ବାଟବରଣୀ କରିକି ନିଆଯାଏ ଫଟୋ ସହିତ ସବୁକିଛି ଯେମିତି ଆମର ନିୟମ ଅଛି ସେଇଭଳି ଭାବରେ ବରଙ୍କୁ ଆମନ୍ତ୍ରିତ କରିକି ନେଉଛନ୍ତି। ବେଦୀରେ ବସି ଯାଇଛନ୍ତି ମହାପ୍ରଭୁ। ଦେଖନ୍ତୁ ଆମର ବରପକ୍ଷର କର୍ମ ଆରମ୍ଭ ହୋଇଯାଇଛି ଏବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ସାଜସଜ୍ଜା ହୋଇଯାଇଛି ବାହାଘର ପାଇଁକା। ଲୋକମାନଙ୍କର ଗହଳି ସେଠିକୁ ଦେଖିବା ପାଇଁ ମହାପ୍ରଭୁଙ୍କ ବାହାଘର। ଦେଖିପାରୁଥିବେ ମା ପାର୍ବତୀ ବି ଆସିକି ବିରାଜମାନ କରିଯାଇଛନ୍ତି ଦେବଦେବ ମହାଦେବଙ୍କ ଡାହାଣ ପାର୍ଶ୍ୱରେ। ବାହାଘର କର୍ମ ଆଗକୁ ବଢ଼ି ବଢ଼ି ଚାଲିଛି। ଚାଲନ୍ତୁ ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ଭଗବାନଙ୍କର ଲୀଳା। ରୀତିନୀତି ଅଛି ନା ହାତରେ ବୁଝୁଛନ୍ତି। ଯଜ୍ଞ କପୁନ୍ଦଃ ପଙ୍ଗ ପୁଷ୍ପବାନ ପଶୁବାନ ପୁଷ୍ପବାନ ଯଜ୍ଞ କପୁନ୍ଦ ଶିବ ପୁରା ଘୁରି ଦେଇଛନ୍ତି ଶିବ ଲେଖା Vishnu Ganga Jatra Ganga Jamune Godavari Saraswati Namaste Sindhu Kaveri Jalashna Sandhu Bhavam Vishnu
ଏଠି ଆମର ବନ୍ଧୁ ସଂଘର୍ଷ ଚାଲିଛି। ବର ପକ୍ଷର ପିତା ଆଉ କନ୍ୟା ପକ୍ଷର ପିତା ଜଣେ ଜଣଙ୍କୁ କଥା ଦେବେ ଆଉ ବାହାଘର କାର୍ଯ୍ୟ ଆଗକୁ ବଢ଼ାଇବେ। जी न आसुच्छन्ति केमती देखिबे बने बाहर पर्यंत संघर्ष करिवे ना ठाकुर देखिए सब ईश्वर कन्या पक्षर देइचंती हमरो बर झील विदाई रे पुणी आरंभ हो गला हमर वंदना कार्य बागर संपन्न हो लोक माने वंदना
ଯାଉଛି। କନ୍ୟା ପକ୍ଷର ଲୋକମାନେ ବର ପକ୍ଷକୁ ଆଉ ବର ପକ୍ଷର ଲୋକମାନେ କନ୍ୟାକୁ ବନ୍ଧୁକ ପ୍ରଦାନ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଏହି ଦୃଶ୍ୟ। ଆଉ ଗୋଟେ ଗୁଆ ଚାହୁଁଛ ମୋତିକି ନିମନ୍ତ୍ରଣ କରିବନି ଆଉ ଗୁଆ ରଖିଲେ କଣ ଜାଣିନ ତ? ଗୋଟେ ବନ୍ଧୁ ଗୁଆ, ଗୋଟେ ଚଉଠି ଗୁଆ, ଗୋଟେ ସପ୍ତମଙ୍ଗଳା ଗୁଆ। ଚଉଠି କରିବାକୁ ଯିବ, ସପ୍ତମଙ୍ଗଳା କରିବାକୁ ଯିବ, ଉଠିଲେ ଆସିବ। ये बर और कन्या दुहें तालुकରେ ବସି ଯିବେ। ଦେଖିପାରୁଥିବେ କାଲିଙ୍କ ଆସି ପହଞ୍ଚି ଯାଇଛି ମନ୍ଦିରରେ। ଏବେ ବନ୍ଦାପନା କରି ପୁଅଙ୍କୁ ଗୃହ ପ୍ରବେଶ କରାଇବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ମୋର ଚ୍ୟାନେଲଟିକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ତାକି ଆଗକୁ ମୋର ଯେଉଁ ବି ଭିଡ଼ିଓ ପୋଷ୍ଟ ହେବ ଆପଣମାନଙ୍କ ପାଖକୁ ତାର ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିଯିବ।